କୁମ୍ଭର ଅଛି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ, ଏସ୍ ଅଫ୍ କପ୍ସ, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ତ ନ୍ୟୁଜ୍ ମିଳିବ କିମ୍ବା କିଛି ଆନାଲିସିସ୍ କରିକି କୌଣସି ଦିଗରେ ପହଞ୍ଚିବେ, ପହଞ୍ଚିଲେ ମଧ୍ୟ ପୁଣି ଆପଣ ଆଜି ପଛକୁ ଫେରିଆସିବେ। ମାଇଣ୍ଡ କାରଣ ଆପଣଙ୍କର ଆଜି ଡିଷ୍ଟର୍ବ ରହିବ। ପ୍ରଥମେ ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ, ଇରିଟେଟିଭ୍ ହୁଅନ୍ତୁନି, ଇଗୋ ମଧ୍ୟ ରଖନ୍ତୁ ନାହିଁ, କିଏ କିଛି ବ୍ୟବହାର ଖରାପ କଲା କି ଯାହା ବି କଲା, ଆପଣ ଯଦି କହିଲେ କିଛି ସିଚୁଏସନ୍ ଖରାପ ହୋଇଯାଉଛି କୁହନ୍ତୁ ନାହିଁ, କିନ୍ତୁ ଗ୍ରହଣ କରନ୍ତୁ ନାହିଁ, କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ଫାଇନାନ୍ସ ରିଲେଟେଡ଼୍ କିଛି କଷ୍ଟ ପାଇବେ, ଯଦି ଯାତ୍ରା କରୁଛନ୍ତି କେୟାରଫୁଲି ଡ୍ରାଇଭିଂ କରନ୍ତୁ। କୌଣସି ଶତ୍ରୁ ଆଜି ସାମ୍ନାକୁ ଆସିବେ, ମାଫ୍ କରିଦିଅନ୍ତୁ, ଆପଣ ଶାନ୍ତି ବି ପାଇବେ ଆଗକୁ। କିଛି ଡିସ୍ପ୍ୟୁଟ୍ରେ ନ ପଶିବା ବେଟର୍ ରହିବ, ଯେତିକି ରୁଟିନ୍ ୱାର୍କ କରନ୍ତୁ, ନୂଆ କାମ ନ କରନ୍ତୁ ନାହିଁ। ଫାଇନାନ୍ସ ସମ୍ବନ୍ଧିତ ଲିଗାଲ୍ ରିଲେଟେଡ଼୍ ଆପଣ ଆଜି କିଛି କଷ୍ଟ ପାଇବେ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:10 ଆପଣଙ୍କ ପାଇଁ ପ୍ରତିକାର ହେଉଛି। ଲକ୍ଷ୍ମୀନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।